स्मृति को सीधे लीजे बे पखीटे उड़ी जाए तो पखे। भुवनेश्वर स्थित लाइफ होटेल ठारे ओडिशार प्रथम म्यूजिकल चलचित्र दशमर म्यूजिक लॉन्चिंग इवेंट महा आडंबर रे अनुष्ठित होई जायछि। कार्यक्रम रे ओलीवुड अभिनेत्री अनु चौधरी मुख्य अतिथि भाबे जोग देथिले। सब जिनस चेंज होउछि, सिनेमा रो मेकिंग भी बदलैलानी, सिनेमा भी बदलैलानी, आ बहुत पिला माने खास कर यंग पिला माने क्रिएटिव डायरेक्टर कोंतु प्रोड्यूसर्स कोंतु बा टेक्निकल टीम कोंतु समस्त जत बळे तांकर गोटे किछि क्रिएटिव आइडिया था, माने बहुत दिन लागी थांते जे आमे गोटे केमती आमे भलो सिनेमाटे नेके आसीबो। सो आशा करू छी टीजर रो समस्त को भल लागिबो, मते भल लागिला, एंड खास कर सब यंग फेसेस अछंती टेक्निकल टीम टू नेकरी एंड एक्टिंग पर्यंत। सो एक्साइटेड अछि मूवी। सो जेतेबेळे रिलीज हबो देखि साला परे जणा पडिबो जे सिनेमार कहानी कौन अछि, बट जेतिके भी प्रेजेंट कले सेटा बहुत भलो अछि। गोटिए परे गोटिए हिट देई आसुथबा युव निर्देशक राजाडींकर एक नियारा परिकल्पना रे निर्मित चलचित्र दशमर प्रयोजना करिछंती दीपक कुमार जेना, सह प्रयोजना करिछंती अभिनेत्री श्रद्धा पाणिग्राही, कौशिक दास एवं राम पटनायक। ଫିଲ୍ମ କୁ ନେଇକି ବହୁତ ଆଶାବାଦୀ ଅଛି। ଗୋଟେ ବର୍ଷର ପରିଶ୍ରମ ମୋ ଏକୁଟିଆ ନୁହେଁ, ପୁରା ଟିମ୍ର ପୁରା ଟିମ୍ ଯେଉଁମାନେ ପୁରା ଝାଳ ନିଜ ଆତ୍ମା ସବୁ ଲଗେଇ ଦେଇଛନ୍ତି ଫିଲ୍ମରେ, ସମସ୍ତଙ୍କ ଆତ୍ମାର ଫିଲ୍ମଟା ଏଇଟା ବହୁତ ଆଟାଚ୍ ହେଇକି ଫିଲ୍ମ କରାହେଇଛି, ବହୁତ ଇମୋସନରେ ଫିଲ୍ମଟା ହେଇଛି, ଆଉ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଫିଲ୍ମ January 18 ରିଲିଜ୍ ହେଉଛି। ମାନେ ମୁଁ ଆଜି ପ୍ରଡ୍ୟୁସର୍, ଆଜି ମୁଁ କାଷ୍ଟିଂ ଡିରେକ୍ଟର, ତ ମୁଁ ସେହି ହିସାବରେ ଯେଉଁ ଆର୍ଟିଷ୍ଟମାନଙ୍କୁ ବାଛିଛି, ୟୁଥ୍ମାନଙ୍କୁ ବାଛିଛି, ମୁଁ କଣ୍ଟେଣ୍ଟ ସେମିତି ଖୋଜୁଥିଲା କି ଇନ୍ଫ୍ଲୁଏନ୍ସର ତ ମାନେ ତାଙ୍କ ଜାଗାରେ ହେଇପାରନ୍ତି, କିନ୍ତୁ ମୋ ଜାଗାରେ ମୋର ଆର୍ଟିଷ୍ଟ ସେମାନେ, କି ମୋର ଯେଉଁଟା କଣ୍ଟେଣ୍ଟ ଖୋଜୁଛି ସେହି ହିସାବରେ ସେମାନେ ଆର୍ଟିଷ୍ଟ, ତ ମୁଁ ସେମିତି ଭାବିକି ହିଁ କାଷ୍ଟଟା ନେଇଛି। ତ ମୋତେ ଲାଗୁଛି ସେମାନେ ବହୁତ ଭଲ କରିଛନ୍ତି, ଆଉ ଏଇଟା ପବ୍ଲିକ ହିଁ କହିପାରିବେ ସେ କିଏ କେଉଁ ଜାଗାରେ ପରଫର୍ମ କରିଛି। ରାଜା ଡି ତାଙ୍କର ବୋଧେ ତୃତୀୟ ସିନେମା ଏଇଟା ହେବ, ବହୁତ ଭଲ କରିଛନ୍ତି। ଆମେ ଗୋଟେ ଲୋକେସନ୍ କରିଥିଲୁ ଯାଜପୁରରେ ବ୍ରହ୍ମବରଦା ସ୍କୁଲରେ, ସେ ଆଟ୍ମୋସ୍ଫିୟର ଏତେ ସୁନ୍ଦର, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ସବୁ ପିଲାଙ୍କ ଭିତରେ ମୁଁ ଆମେ 2-3 ବୟସ୍କ, ମୁଁ ତା ଦେହରେ ପ୍ରଧାନ ଶିକ୍ଷକଙ୍କ ରୋଲ୍ଟି କରୁଛି, ଅଲଗା ପ୍ରକାର ରୋଲ୍। ମୋର ମନେ ପଡ଼ୁଛି ମୋ ବାପାଙ୍କର କ୍ୟାରେକ୍ଟରଟି ମୁଁ କଲା ଭଳିଆ ମୋତେ ଲାଗୁଛି। ଆଉ ନ୍ୟାଚୁରାଲ କାହାଣୀ ଉପରେ କରିବାର ଗୋଟେ ଆନନ୍ଦ ଥାଏ, ଏ ସିନେମା ନିଶ୍ଚିତ ଭଲ ହେବ। ଆଉ ଏବେ ମୁଁ ରିସେଣ୍ଟ 12th ଫେଲ୍ ଦେଖିକରି ଆସିଲି, କାନ୍ଦି ପକେଇଥିଲି, ଆଉ ଓଡ଼ିଆ ଦର୍ଶକ ଓଡ଼ିଆ ଦଶମ ଦେଖିକି କାନ୍ଦିବେ, ମଜା ନେବେ, ହସିବେ। ଦଶମରେ ଆମେ ଆଉ ନେକ୍ସଟ ହେଲା ଦଶମର ଷ୍ଟ୍ରିମିଂ ପାର୍ଟନର, ଆଉ ଏ ଫିଲ୍ମଟା ପ୍ରଡ୍ୟୁସ୍ କରିଛନ୍ତି ଦୀପକ ଜେନା, ତା ସାଙ୍ଗେ ଶ୍ରଦ୍ଧା ଆଉ ମୁଁ, ଆମେ କୋ ପ୍ରଡ୍ୟୁସ୍ କରୁଛୁ। ଫିଲ୍ମଟା ଥିଏଟରକୁ ଆସିବ 18th ପ୍ରିମିୟର ହେବ, ତାପରେ 19th ପବ୍ଲିକ ପାଇଁକି ରହିବ, ଆମେ ପାଖାପାଖି 25-30 ଥିଏଟର ପାଇଁକି ପ୍ଲାନ୍ କରିଛୁ। ଦଶମ ଚଳଚ୍ଚିତ୍ରରେ ଏକା ସାଙ୍ଗରେ 7 ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଦାନ କରିଛନ୍ତି। ଏଇଠି ଆମେ 8 କମ୍ପୋଜର୍ସ ଆମେ ମିଶିକି କରିଛୁ ଗୀତ, ତ ସମସ୍ତେ ଦେ ହାଭ୍ ଡନ୍ ଅ ଭେରି ଗ୍ରେଟ୍ ଜବ୍, ଆଉ ଇକ୍ୱାଲି ସବୁ ଗୀତକୁ ଆପଣମାନେ ଭଲ ପାଇବେ, ଭଲ ଭଲ ଲାଗିବ ସବୁ ଗୀତକୁ, ବିକଜ୍ ସମସ୍ତେ ଡିଫରେଣ୍ଟ ଜନ୍ରର ଚେଷ୍ଟା କରୁଛନ୍ତି ସମସ୍ତେ ଗୀତ କରିବା ପାଇଁ। ଆଉ ମୋର 2 ଗୀତ ରହିଛି ଫିଲ୍ମରେ, ଗୋଟେ ହେଉଛି ଖେଳ ଚାଲିଛି, ଟିକିଏ କମିକ୍ ଜନ୍ରର ସାର୍କାଷ୍ଟିକ୍ ଗୀତଟେ, ସେଇଟା ଲିରିକ୍ସ ଲେଖିଛନ୍ତି କୁମାରଶ୍ରୀ ଭାଇ, ଆଉ ଆଉ ଗୋଟେ ଗୀତ ସେଇଟା ଗାଇଛନ୍ତି ସନ୍ଦୀପ ପଣ୍ଡା, ଆଉ ସେଠି ମୁଁ ମଧ୍ୟ ଗାଇଛି। ଆର ଗୀତଟି ଅଛି ସ୍ମୃତି ପକ୍ଷୀ, ସେଇଟା ବାବୁଶାନ ଭାଇ ଗାଇଛନ୍ତି ସେ ଗୀତଟି, ଆଣ୍ଡ ସେଇଟା ଲେଖିଛନ୍ତି JP ଭାଇ। ବହୁତ ସୁନ୍ଦର ୱେରେ ସେ ଗୀତଟିକୁ ପିକ୍ଚରାଇଜେସନ୍ କରାହେଇଛି, ସେଇଟା ଗୋଟେ ଫିଲ୍ମର ଏକ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆସୁଛି ସେ ଗୀତଟି, ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ସ୍କୁଲ ବେଳର କିଛି ଖଟାମିଠା କଥା, ଦଶମ ଶ୍ରେଣୀର କିଛି ଅନୁଭୂତିକୁ ନେଇ ଚଳଚ୍ଚିତ୍ର ଦଶମ ଆସନ୍ତା 18 ରିଲିଜ୍ ହେବ। ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅରମାନ ମହାନ୍ତି, ବଣ୍ଟି ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମ୍ରନ, ସୁମନ ପଟ୍ଟନାୟକ, ସୁଶାନ୍ତ ଦାସ ମହାପାତ୍ର, ସନ୍ତୁ ନିଜେ, ବାପି ଖୋର୍ଦ୍ଧା ଟୋକା ଏବଂ ଅଭିଜ୍ଞ ରବି ମିଶ୍ର ଅଛନ୍ତି।
ଦଶମରେ ସବୁ କ୍ୟାରେକ୍ଟର ସହିତ ଆପଣ ଯେତେବେଳେ ଫିଲ୍ମ ଦେଖିକି ଆସିବେ, ୟୁ ୱିଲ୍ ଫଲ୍ ଇନ୍ ଲଭ୍ ୱିଥ୍ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର। ଆଉ ସବୁ ବର୍ଗର ଲୋକ, ସବୁ ଏଜ୍ର ଲୋକ ଯେମାନେ ଯିବେ ଫିଲ୍ମ ଦେଖିବାକୁ ଥିଏଟରରେ, ସମସ୍ତେ କେଉଁଠି ନା କେଉଁଠି କେଉଁ ବି କ୍ୟାରେକ୍ଟରକୁ ଗୋଟେ କନେକ୍ଟ କରିକି ଆସିବେ। ଦ୍ୟାଟ୍ସ ଆମ ଟିମ୍ ତରଫରୁ ଏଇଟା ଗୋଟେ ଆସ୍ୟୁରାନ୍ସ, କ'ଣ ପାଇଁ ନା ସମସ୍ତେ ଗୋଟେ ରିଅଲ ଲାଇଫ୍ରୁ କ୍ୟାରେକ୍ଟର ଗୁଡ଼ିକୁ ଉଠା ହେଇଛି ଆଉ ନିର୍ଦ୍ଧାରିତ ହେଇଛି। ତ ଆମରି ଭିତରୁ କି ଆମ ସାଙ୍ଗମାନଙ୍କ ସହିତ ଆମ କ୍ୟାରେକ୍ଟର ଗୁଡ଼ାକୁ ହିଁ ରିଫ୍ଲେକ୍ଟ କରାହେଇଛି। ଡେଫିନେଟଲି ମୋ କ୍ୟାରେକ୍ଟର ଗୋଟେ ସେଇ ଯେତିକି ଜଣ କ୍ଲାସ୍ରେ ଅଛନ୍ତି ତ ତାଙ୍କ ଭିତରୁ ଗୋଟେ ଛୋଟ କ୍ୟାରେକ୍ଟର ମୋର ବି, ତାକୁ ରିପ୍ରେଜେଣ୍ଟ କରିବାକୁ ମୌକା ମିଳିଲା, ତାକୁ ଭଲରେ ଖେଳିବା ପାଇଁକି ଗୋଟେ ଭଲ ଟିମ୍ ମିଳିଲେ, ଯିଏକି ବୁଝିପାରିଥିଲେ ଏଇ କ୍ରିଏଟିଭ୍ ଏସେନ୍ସର ଭାଲ୍ୟୁଟା ବୁଝିପାରିଥିଲେ। ଆଇ ଫିଲ୍ ପ୍ରିଭିଲେଜ୍, ଆଇ ଫିଲ୍ ଗ୍ରେଟ୍ ଟୁ ବି ଏ ପାର୍ଟ ଅଫ୍ ଦିସ୍ କ୍ରିଏଟିଭ୍ ଟିମ୍। ନାହିଁ ପାଠ ସାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା। ମୋ ସାଙ୍ଗରେ ଅନୁଗୁଳିଆ ବଣ୍ଟି ଗାଇଛନ୍ତି, ମୋ ଏଇ ଗୀତଟିକୁ କମ୍ପୋଜ୍ କରିଛନ୍ତି ଅନୁରାଗ। ବହୁତ ହି ବଢ଼ିଆ ହେଇଛି ଏଇ ଗୀତଟି, ବାକି ସବୁ ଗୀତ ଗୁଡ଼ିକ ଟିକେ ଇମୋସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଥିବ, ଗୀତ ଫିଲ୍ମର ସିକ୍ୱେନ୍ସକୁ ନେଇକି ଗୀତ ଅଛି। ତ ଆଶା କରୁଛି ଫିଲ୍ମ ଆଉ ଫିଲ୍ମର ସବୁ ଗୀତ ସମସ୍ତଙ୍କୁ ଭଲ ଲାଗିବ।